बंधुगण आसतु जानिबा आज झाड़ू विषय। झाड़ूर एमिति करंतु प्रयोग घरे केबे भी हेबो नाही धनर अभाव। जानतु झाड़ू सहित जड़ित किछि नियम। झाड़ू आम घर मैला और आवर्जना बाहर करी घर को सफा रखिबारे सहाय्य करे। ଯେଉଁ ଘରେ ସ୍ୱଚ୍ଛତା ରୁହେ ସେଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଆଜି ଆମେ ଆପଣଙ୍କୁ ବାସ୍ତୁଶାସ୍ତ୍ର ଅନୁସାରେ ଝାଡ଼ୁ ସହ ଜଡ଼ିତ କିଛି ଉପାୟ ଜଣାଇବୁ, ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। କିନ୍ତୁ ସନ୍ଧ୍ୟା ସମୟରେ କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହାଦ୍ୱାରା ଘରର ସଦସ୍ୟଙ୍କ ଆୟୁଷ ହାନି ହୋଇଥାଏ। ଘରୁ କେହି ଶୁଭ କାର୍ଯ୍ୟରେ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉପୁଜିପାରେ। ଝାଡ଼ୁକୁ ଠିଆ କରି ରଖିବା ଦ୍ୱାରା ମଧ୍ୟ ଘରେ ନକାରାତ୍ମକତା ପ୍ରବେଶ କରେ। ଝାଡ଼ୁକୁ ସର୍ବଦା ଘରେ ପଶ୍ଚିମ ଦିଗ ଆଡ଼କୁ ମୁହଁ କରି ରଖନ୍ତୁ। କିନ୍ତୁ ଯଦି ରୋଷେଇ ଘରେ କିମ୍ବା ଖାଇବା ସ୍ଥାନରେ ଯଦି ପଶ୍ଚିମ ଦିଗରେ ରହିଛି ତେବେ ସେଠାରେ ଝାଡ଼ୁ କରନ୍ତୁ ନାହିଁ। ଅନ୍ୟ କାହା ଘରର ଝାଡ଼ୁ କେବେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟ ଘରର ସମସ୍ୟା ଓ ପୂଜା ଆପଣଙ୍କ ଘରକୁ ଆସିଯିବ। ସେହିପରି ନିଜ ଘରର ଝାଡ଼ୁ ନିଜେ କିଣନ୍ତୁ ଓ ଅନ୍ୟ କାହାକୁ ବ୍ୟବହାର କରିବା ମଧ୍ୟ ଦିଅନ୍ତୁ ନାହିଁ। ଝାଡ଼ୁ କିଣିବା ପରେ ପ୍ରଥମେ ତଳେ କିଛି ସିନ୍ଦୁର ପକାଇ ସଫା କରି ନିଅନ୍ତୁ ଓ ତାପରେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଘରେ ଶୁଦ୍ଧତା ବଜାୟ ରହିବ। ଏହାଦ୍ୱାରା ଆପଣଙ୍କ ଘରର ଉନ୍ନତି ଘରେ ହିଁ ରୁହେ ଓ ବ୍ୟବହାର ଖରାପ ନଜର କିଛି କ୍ଷତି କରିପାରେ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଘରେ ନକାରାତ୍ମକତା, କ୍ଲେଶ, ଝଗଡ଼ା ଓ ବୃଦ୍ଧି ପାଉଛି, ତେବେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖେ ଝାଡ଼ୁକୁ ରଖିଦିଅନ୍ତୁ। ଏହାଦ୍ୱାରା କୌଣସି ନକାରାତ୍ମକତା ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ଝାଡ଼ୁ ଯେପରି ଅଧିକ ପୁରୁଣା, ଭଙ୍ଗା କିମ୍ବା ଓଦା ନଥିବ, ତେବେ ଏହାର ଓଲଟା ପ୍ରଭାବ ପଡ଼ିପାରେ। ଅନେକ ସମୟରେ ଜାଣତ ବା ଅଜାଣତରେ ଆମେ ଏମିତି କିଛି କାର୍ଯ୍ୟ କରିଦେଉ ଯାହା ଫଳରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଓ ଆମ ଜୀବନରେ ଏହା ଦୁଷ୍ପରିଣାମ ଦେଖିବାକୁ ମିଳିଥାଏ। ଯଦି ଆମେ ସେହି ସବୁ ଭୁଲକୁ ଜାଣି ତାହା ସୁଧାରି ନେବା, ତେବେ ଆମ ଜୀବନରେ ମଧ୍ୟ ଧନ, ବୈଭବ, ସୁଖ, ସମୃଦ୍ଧି ଓ ସକାରାତ୍ମକ ଉଚ୍ଚନ ଆସିବା ଆରମ୍ଭ ହୋଇଯିବ। ଯେପରି ଆମେ ସର୍ବଦା ଧନ ସମ୍ପତ୍ତିକୁ ଅନ୍ୟ ଲୋକଙ୍କ ନଜରକୁ ଲୁଚାଇ ସୁରକ୍ଷିତ ସ୍ଥାନରେ ରଖୁ, ସେହି ପ୍ରକାରର ଝାଡ଼ୁକୁ ମଧ୍ୟ ଅନ୍ୟ ଲୋକଙ୍କ ନଜରରୁ ଲୁଚାଇ ରଖିବା ଉଚିତ। ଧନ୍ୟବାଦ।